ହଁ କ୍ୟାପିଟାଲ ପୋଲିସ ନେଇକି ତ ଆମକୁ ମେଡିକାଲ କ୍ୟାପିଟାଲ ହସ୍ପିଟାଲରେ ଚେକ୍ କରିକି ତାପରେ ଆଣିକି ଏସ୍ପିଙ୍କ ଜିମାରେ ଛାଡ଼ିଲା। ଏସ୍ପିଙ୍କ ପାଖରେ ଆମେ ଯାଇକି ଦେଖା କଲୁ। ଏସ୍ପି କହିଲେ ଯେ ତମେ କିଏ ସେ କହିଥିଲା, ତମେ କାହା ବୋଲେରେ ଯାଇଥିଲ, ଆଉ କିରୋସିନି କେଉଁଠୁ ଆଣିଲ, କେଉଁ ଦୋକାନରୁ କିଣିଲ, ଏସବୁ ପଚାରିଲେ। ଆମେ କହିଲୁ ନାଇଁ ଆଜ୍ଞା, ଆମ ନିଜ ସ୍ୱଇଚ୍ଛାରେ ଆମେ ଯାଇଥିଲୁ। ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ, ଆଉ ସେଠି ତ ଦେଖା ହେଲାନି। ସେଥିପାଇଁ ଆମେ ଆତ୍ମାହୁତି ଦେବା ପାଇଁ ଆଉ ବିଧାନସଭା ଆଗରେ ଯାଇଥିଲୁ। ସେଠି ଆମେ ନିଜେ କିରୋସିନି ନେଇଥିଲୁ, ଆମେ ନିଜେ ବସ୍ରେ ବସିକି ସେଠି ଅଟୋ କରିକି ସେଠିକି ଯାଇଥିଲୁ। ଆଚ୍ଛା, ତେବେ କ'ଣ କହିଲେ ସେ ପ୍ରତିଶ୍ରୁତି ଦେଇଛନ୍ତି? ସେ ପ୍ରତିଶ୍ରୁତି ଦେଲେ ତମେ ଏତେ ବାଟକୁ କାହିଁ ଯାଉଛ, ଆତ୍ମାହୁତି ପର୍ଯ୍ୟନ୍ତ କ'ଣ ପାଇଁ ଗଲ? ଆଜ୍ଞା, ଆମକୁ ତ ବହୁତ ଥର ନିର୍ଯାତନା ଦିଆଗଲାଣି। ଆମ ଶ୍ୱଶୁର ଗାଁରେ ବି ଆମେ ଯାଇକି ଆଶ୍ରୟ ନେଲୁ, ସେଠି ବି ପୋଲିସ ଯାଇକି ଜୁଲୁମ କଲେ, ନିର୍ଯାତନା ଦେଲେ, ଗାଁ ଗାଁ ବୁଲେଇଲେ, ଯାବେ ଗାଡ଼ି ବସ୍ ଧମକ ତମକ ଦେଇଛନ୍ତି। ବିଭିନ୍ନ ପ୍ରକାର ଆମକୁ କଟୁ ଭାଷା ବି ଯାଇକି ସେଠି କହୁଛନ୍ତି, ଆମ ଶାଶୁକୁ ବି କହୁଛନ୍ତି, ବିଭିନ୍ନ ପ୍ରକାର ନିର୍ଯାତନା ଆମକୁ ମେଣ୍ଟାଲି ଫିଜିକାଲି କ'ଣ ପାଇଁ ଦେଉଛନ୍ତି? ଅଧାରାତିରୁ ଉଠେଇକି ଆଣୁଛନ୍ତି, ଆଉ ଗୋଟେ ଦୁଇଟାକୁ ପଚାରୁଛନ୍ତି, 4:30 ଆଣିକି ଛାଡ଼ୁଛନ୍ତି। ସେଦିନ ବହୁତ ରିକ୍ୱେଷ୍ଟ କରିବା ପରେ ଆମର 10 ଅଛି, ଗୋଟେ 10 କ୍ରିୟା କାମ, ତାପରେ ଆମକୁ ଆଣିକି ଛାଡ଼ିଲେ, ବହୁତ ହଇରାଣ ହରକତ। କ'ଣ କେସ୍ ରଫାଦଫା କରିବା ପାଇଁ କିଛି ପଇସା ପତ୍ର ଯାଚିଥିଲେ? ନାଇଁ, କେସ୍ ରଫାଦଫା ପାଇଁ ପଇସା ପତ୍ର ନାହିଁ, କିନ୍ତୁ ମଝିରେ ଦିନେ ଡାକିକି ଆମକୁ କହିଥିଲେ ଯେ 5 ଲକ୍ଷ ତମକୁ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତମେ ବଡ଼ ଭାଉଜ ନାଁ ଦିଅ, ନା ଦେଲେ କେସ୍ ଧରା ହେଲାଠୁ ତାଙ୍କୁ 5 ଲକ୍ଷ ଟଙ୍କା ମିଳିବ, ଆଉ ଝିଅ ନାଁରେ ଗୋଟେ ଷ୍ଟାଚ୍ୟୁ କରିବ, ଆଉ ସ୍କୁଲରେ ଗୋଟେ ତା ନାଁରେ ଗୋଟେ ଫଣ୍ଡ କରିଦେବ, ଆଉ ସାର୍ ସେଟା ପ୍ରତିଷ୍ଠା କରିବେ। ଆଡିସନାଲ ଏସ୍ପି ମ୍ୟାଡ଼ାମ ଥିଲେ, ଆଉ ଡିଏସ୍ପି ଥିଲେ, ଏସ୍ଟିପି, ସେଦିନ 3 ଜଣ ଯାକ ବସିକି ଆମକୁ ପଚାରୁଥିଲେ, ଆଉ ତମେ ତ ନାଁ ଦେଉନ, ତାଙ୍କର ଲେଖିକି ଦିଅ। ଲେଖିକି ଦେଲେ ଭାଇ ନାଁରେ ଦିଅ, ଭାଇ ଭାଉଜ ନାଁ ଦିଅ, ଭାଉଜ ନାଁରେ ଦେଲେ ସୁନାମତା ସାହୁ ନାଁରେ ଆମେ କେସ୍ଟାକୁ ଫରୱାର୍ଡ଼ କରିକି ତମକୁ ଟଙ୍କା ମିଳିଯିବ 5 ଲକ୍ଷ ଗଭର୍ଣ୍ଣମେଣ୍ଟରୁ। ଆମେ କହିଲେ ଆମ ଟଙ୍କା କ'ଣ ହବ ଆଜ୍ଞା, ଟଙ୍କା ଆମର କିଛି ଦରକାର ନାହିଁ, ଆମ ପରିକି ନ୍ୟାୟ ମିଳିବ, କିଏ ପ୍ରକୃତ ଆସାମୀ ନେଇକି ତାକୁ ହାଣିକି ଟିକୁଟୁକୁ କରିକି ଟିକିରା କରିକି ତାକୁ ବସ୍ତାରେ ପ୍ୟାକ୍ କରି କେମିକାଲ ଦେଇକି ଏସବୁ କାମ କରିଛି, ସେଇଟା ଗୋଟେ ପ୍ରି ପ୍ୟାକ୍ ମର୍ଡ଼ର କରିଛନ୍ତି,